ଧର୍ମପଦଙ୍କ ଅମର ଗାଥା କୋଣାର୍କର ଏକ ଅପୂର୍ବ ରହସ୍ୟ। 13ଟିଏ ଶତାବ୍ଦୀରେ ଓଡ଼ିଶାର ପବିତ୍ର ଭୂମିରେ ରାଜା ନରସିଂହ ଦେବ ପ୍ରଥମଙ୍କୁ ଏକ ଦିବ୍ୟ ସ୍ୱପ୍ନ ଦେଖାଗଲା। ସ୍ୱପ୍ନରେ ସୂର୍ଯ୍ୟଦେବ ତାଙ୍କୁ ଆଦେଶ ଦେଲେ, ଏମିତି ଏକ ଭବ୍ୟ ମନ୍ଦିର ନିର୍ମାଣ କର, ଯେଉଁଠାରେ ସୂର୍ଯ୍ୟଙ୍କ ପ୍ରଥମ କିରଣ ସ୍ୱୟଂ ଦର୍ଶନ ଦେବ। ରାଜା ତୁରନ୍ତ କୋଣାର୍କରେ ସୂର୍ଯ୍ୟ ମନ୍ଦିର ନିର୍ମାଣର ଆଦେଶ ଦେଲେ, ଏକ ଏମିତି ମନ୍ଦିର ଯାହା ସାରା ପୃଥିବୀରେ ଅଦ୍ୱିତୀୟ ହେବ। 12ଟି ବର୍ଷ ଧରି 1200 ଜଣ କାରିଗର ଦିନରାତି ଅକ୍ଳାନ୍ତ ପରିଶ୍ରମ କଲେ। ପ୍ରତ୍ୟେକ ପଥରରେ କଳା ଥିଲା, ପ୍ରତ୍ୟେକ ମୂର୍ତ୍ତିରେ ପ୍ରାଣ ବସିଥିଲା। ଏହି ମହାନ କାର୍ଯ୍ୟର ନେତୃତ୍ୱ କରୁଥିଲେ ପ୍ରମୁଖ ଶିଳ୍ପକାର ବିଶୁ ମହାରାଣା। କିନ୍ତୁ ଶେଷରେ ସବୁଠାରୁ କଠିନ କାମ ରହିଗଲା, ମନ୍ଦିରର ଶିଖର ଉପରେ ବିଶାଳ ପଥରଟିକୁ ସ୍ଥାପନ କରିବା। ସେହି ପଥର ଏତେ ଭାରି ଥିଲା ଯେ କୌଣସି ଉପାୟ ସଫଳ ହେଉନଥିଲା। କ୍ରୋଧିତ ରାଜା ଚେତାବନୀ ଦେଲେ, ଯଦି ପ୍ରଭାତ ପର୍ଯ୍ୟନ୍ତ ପଥରଟି ନ ଲଗେ, ତେବେ ସମସ୍ତ କାରିଗରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଭୟ ଓ ନିରାଶା ସମସ୍ତଙ୍କୁ ଘେରି ଧରିଲା। ସେଇ ରାତିରେ ସେଠାକୁ ଆସିଲା ଏକ 12 ବର୍ଷର ବାଳକ, ଧର୍ମପଦ, ବିଶୁ ମହାରାଣାଙ୍କ ପୁଅ। ସେ ନିଜ ପିତାଙ୍କୁ ଆଶ୍ୱାସନ ଦେଲା। ସମସ୍ତେ ଯେତେବେଳେ ଶୋଇ ପଡ଼ିଲେ, ସେ ଏକାକୀ ମନ୍ଦିରର ଉଚ୍ଚତମ ସ୍ଥାନକୁ ଚଢ଼ିଗଲା। ଚନ୍ଦ୍ରାଲୋକିତ ରାତିରେ ସେ ଗଣନା କଲା, ଦୋରି ବାନ୍ଧିଲା ଏବଂ ନିଜ ବୁଦ୍ଧି ଓ ସାହସରେ ଶିଖର ପଥରଟିକୁ ସଠିକ୍ ସ୍ଥାନରେ ସ୍ଥାପନ କରିଦେଲା। ସକାଳେ ସୂର୍ଯ୍ୟଙ୍କ ପ୍ରଥମ କିରଣ ମନ୍ଦିର ଶିଖର ଉପରେ ପଡ଼ିଲା ଏବଂ କୋଣାର୍କ ସୂର୍ଯ୍ୟ ପରି ଜ୍ୟୋତିର୍ମୟ ହୋଇଉଠିଲା। ରାଜା ପଚାରିଲେ, ଏହି ଅସମ୍ଭବ କାମ କିଏ କଲା? କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ଧର୍ମପଦ ଜାଣିଥିଲା, ଯଦି ତାଙ୍କ ନାମ ସାମ୍ନାକୁ ଆସିବ, ତେବେ ତାଙ୍କ ପିତା ଓ ସମସ୍ତ କାରିଗର ଆପଦାରେ ପଡ଼ିପାରନ୍ତି। ସେହିପାଇଁ ସେ ନୀରବରେ ସମୁଦ୍ର ଦିଗକୁ ଯାଇ ନିଜ ତ୍ୟାଗ ଦ୍ୱାରା ନିଜକୁ ଅମର କରିଦେଲା। ତରଙ୍ଗଗୁଡ଼ିକ ତାଙ୍କୁ ନିଜ ଭିତରେ ଲୀନ କରିନେଲା, କିନ୍ତୁ ଧର୍ମପଦଙ୍କ ବଳିଦାନ ଓ ନାମ ଇତିହାସରେ ସଦାକାଳ ପାଇଁ ଜୀବନ୍ତ ରହିଗଲା। ସେଇ ଥିଲେ ଧର୍ମପଦ, ଯିଏ ଅସମ୍ଭବକୁ ସମ୍ଭବ କରିଥିଲେ।